ନା 2025 ମସିହାରେ ପାଣି ଗୋଟେ ଲିଟର କିଣିଲା ବେଳକୁ 25 ଟଙ୍କା ପଡୁଛି, 20 ଟଙ୍କା ପଡୁଛି। ଆମେ ସମସ୍ତେ ପିଉଛେ ନା 20 ଟଙ୍କା ଦେଇ ପାଣି ବୋତଲ। ଆମେ ଏଡେ ବେଇମାନି, 20 ଟଙ୍କା ପାଣି ବୋତଲ ଆମେ କିଣିକି ପିଉଛେ, କିନ୍ତୁ ପାଣି ତାକୁ କିଏ ସୃଷ୍ଟି କରିଛି? କୋଉ ବୈଜ୍ଞାନିକ ସୃଷ୍ଟି କରିଛି? ଆମେ ସୃଷ୍ଟି କରିଛେ? ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି କି ମୋଦି କରିଛନ୍ତି? କେହି କରିନାହାନ୍ତି। ଦେଲା ବେଲା ସେଇ ଈଶ୍ୱର। ନଦୀ, ଝରଣା, ସମୁଦ୍ର ସବୁଠି ପାଣି ଦେଇଛୁ, କିନ୍ତୁ ଆମେ ତାକୁ ଟିକେ ମିନେରାଲ କଣ ମିନେରାଲ ମିଶେଇକି 20 ଟଙ୍କା ବେପାର କରୁଛୁ। କେଡେ ସ୍ୱାର୍ଥପର ଆମେ। ଲିଟରେ ପାଣିକି ଆମେ 20 ଟଙ୍କା ଦେଇଛୁ, କିନ୍ତୁ ସିଏ ଆମକୁ ଦିନକ ପାଇଁ ମାଗିନି। ଯିଏ ନଦୀ, ନାଳ, ସମୁଦ୍ରରେ ପାଣି ଦେଇଛି, ସିଏ ଦିନକ ପାଇଁ ଆମକୁ ଆଠଣା ମାଗିନି, ଆମେ ତାକୁ ଭୁଲି ଯାଇଛୁ। ଟାଟା ଏକା ପାୱାରରେ ଅଛି, ଗୋଟା ଇଲେକ୍ଟ୍ରିକ ବିଲ୍ ୟୁନିଟ୍ ହେଉଛି 5 ଟଙ୍କା। ଆମେ ଜନ୍ମ ଠାରୁ ଆମ ବାପା ତା ବାପା ସୃଷ୍ଟି ସଂସାର ଆରମ୍ଭ ଠାରୁ ବିନା ମୂଲ୍ୟରେ ଯେ ଆମକୁ ଇଲେକ୍ଟ୍ରିକ ଯୋଗାଇ ଦେଇଛି, ସୂର୍ଯ୍ୟ ରୂପରେ, ଚନ୍ଦ୍ର ରୂପରେ, ଆମେ ଗୋଟିଏ ୟୁନିଟ୍କି 5 ଟଙ୍କା ଦଉଛୁ, କିନ୍ତୁ ସେ ଜୀବନ ସାରା ସୃଷ୍ଟି ଆରମ୍ଭରୁ ଯୋଗାଇ ଦେଇଛି। ଆମେ ତାକୁ ସେ ଦିନକ ପାଇଁ ଆଠଣା ମାଗିନି, ଆମେ ବି ତାକୁ ଦେଇନୁ, କିନ୍ତୁ ଆମେ ଗୋଟିଏ ୟୁନିଟ୍ର ଦାମ 5 ଟଙ୍କା ଦଉଛୁ। ଆଜି କରୋନା ସମୟରେ ଅକ୍ସିଜେନର ଘଣ୍ଟାକର ମୂଲ୍ୟ ପଡ଼ିଲା 5 ଲକ୍ଷ ଟଙ୍କା। ଆପଣ ଚିନ୍ତା କରନ୍ତୁ। ଟିଭିରେ ଦେଖିଛନ୍ତି, ପେପରରେ ପଢିଛନ୍ତି, ଦିଲ୍ଲୀରେ ଘଣ୍ଟାକର ଅକ୍ସିଜେନର ମୂଲ୍ୟ 5 ଲକ୍ଷ ଟଙ୍କା। ଆମେ ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ କେତେ ଅକ୍ସିଜେନ ସଂସାରରୁ ନେଇଗଲୁଣି। ଯଦି ସେ ମାଗିଥାନ୍ତା ଘଣ୍ଟାଏ ଅକ୍ସିଜେନର ମୂଲ୍ୟ 5 ଲକ୍ଷ ଟଙ୍କା, ତୁ ଟଙ୍କାଟା ନା ଦେ ଘଣ୍ଟାକୁ, ତାର ମୂଲ୍ୟ ଆମେ ଦେଇପାରିଥାନ୍ତେ? ଦେଇପାରିନଥାନ୍ତେ। କେଡ଼େ ବିଚିତ୍ର ଏ ସଂସାର, ଆଉ ଆମେ କେଡ଼େ ବିଚିତ୍ର ପ୍ରାଣୀ। ଆମେ ତାକୁ ଭୁଲି ଯାଇଛୁ। କୁରୁକୁରି ଭିତରେ 20 ଟଙ୍କା ଦେଇ ପବନ କିଣିକି ପାଉଛୁ, କିନ୍ତୁ ଯିଏ ସାରା ସଂସାରକୁ ପବନ ଯୋଗେଇଛି ତାକୁ ଭୁଲି ଯାଇଛୁ। ଆଜି ନହେଲେ ବି କାଲି ସେ ବାସ୍ତବ କଥା। ଆମେ ନ ଜାଣିଲେ ବୋଲି ଆମ ଛୁଆ ଯଦି ନ ଜାଣିବେ, ଆଉ 10-15 ବର୍ଷ କି ଆମ ପିଢ଼ି ପରେ ଆମ ଘର ପାଖରେ ନନ୍ଦନକାନନ, ତାରି ପାଖରେ ଗୋଟେ ମ୍ୟୁଜିୟମ ତିଆରି ହବ, ଆଉ ତାରି ଭିତରେ ହାରମୋନିୟମଟା ଥୁଆଇଥିବ, ତବଲା ଥୁଆଇଥିବ, କିବୋର୍ଡ ଥୁଆଇଥିବ। ଆମ ପିଲା ପଚାରୁଥିବ, ବାପା ଇଏ ସବୁ କିଏ? ନାଇଁ, ଏ ସବୁ ଭଜନିଆ ଥିଲେ। ଭଜନରେ ହାରମୋନିୟମ ବାଜୁଥିଲା, କିବୋର୍ଡ ବାଜୁଥିଲା, ତବଲା ବାଜୁଥିଲା। ପାଲା ସଂସ୍କୃତି ବୁଡ଼ିଆ ଉପରେ, ଘୋଡ଼ା ନାଚ ଦାସକାଠିଆ ବୁଡ଼ିଆ ଉପରେ। ଦାସକାଠିଆ ଆଉ ଦେଖିବାକୁ ମିଳୁନି, ସେ ହଜିଗଲେଣି। ଆଉ କିଛି ଦିନ ପରେ ପାଲା ଠିଆ ହେଇଥିବେ ମ୍ୟୁଜିୟମ ଭିତରେ, ନନ୍ଦନକାନନ ଭିତରେ। ଆମ ଛୁଆ ପଚାରୁଥିବ, ଇଏ କିଏ? ମୃଦଙ୍ଗ ଧରି ଠିଆ ହେଇଛନ୍ତି, ଚାମର କଣ ଥୁଆଇଛି? ନା ଇଏ ପାଲା। ନା ସେ କଣ ଦାସକାଠିଆ ଧରିଛନ୍ତି? ନା ସେ ଦାସକାଠିଆ ଥିଲେ, ଆଉ ନାହାନ୍ତି। ଏ ସମୟ ବି ଆସିବ। ତେଣୁ ଆମ ସଂସ୍କୃତିକୁ ଯଦି ଭଲ ନ ପାଇବା, ଯିଏ ସଂସାରର ସ୍ରଷ୍ଟା ତାକୁ ଯଦି ଭଲ ନ ପାଇବା, ସେ ସମୟ ବି ଆସିବ। ଅନେକ ଜିନିଷ ଯେମିତି ବୁଡ଼ି ଯାଇଛି, ଏ ସଂସାର ବି ସବୁ ସେମିତି ବୁଡ଼ିଯିବ। ଧର୍ମ ଦିନକୁ ଦିନ କ୍ଷୟ ହେଇଯାଉଛି, ସମସ୍ତେ ବି ସେଇ ମାର୍ଗରେ ମାର୍ଗି ହେଇଯିବା। ତେଣୁ ଶ୍ରବଣ କରିବା ଆଉ ଏକ ସୁନ୍ଦର ଭାବଧାରା ଭଜନ ଅନୁଷ୍ଠାନ ସୁନାମଦିନ କଣ୍ଠଶିଳ୍ପୀ ଶଙ୍କର, ତାପରେ ଗୋଟେ ସୁନ୍ଦର ଭାବଧାରା ଭଜନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।